ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ସତରେ କ'ଣ ଆମେ ସ୍ୱାଧୀନତା ପାଇଛନ୍ତି? ଆଜିର ଯୁବପିଢ଼ିମାନେ ସ୍ୱାଧୀନତାର ମୂଲ୍ୟବୋଧ କ'ଣ ଜାଣିନାହାନ୍ତି, କାହିଁକିନା ଆଜିର ଭଳି ଦିନରେ ବି ଶୋଇ ରହୁଛନ୍ତି। ଆଜ୍ଞା, ଏଇ ଯୁବପିଢ଼ିମାନଙ୍କୁ ପରାଧୀନ ଭାରତ ଠିକ୍, କାହିଁକିନା ସେମାନେ ସ୍ୱାଦ ପାଇନାହାନ୍ତି। ଆଜ୍ଞା, ପରାଧୀନର ସ୍ୱାଦ କ'ଣ ସିନା ସ୍ୱାଧୀନତାଟାକୁ ଅନୁଭବ କରିଛନ୍ତି, କିନ୍ତୁ ପରାଧୀନ ଭାରତରେ ଯେଉଁ ମହାପୁରୁଷମାନେ ନିଜ ଜୀବନକୁ ତ୍ୟାଗ ଦେଇଥିଲେ, ପରିବାର ସଂସାର ସବୁ ଛାଡ଼ିକି ସମାଜ ପାଇଁ ଆଗେଇ ଆସିଥିଲେ, ନିଜ ବନ୍ଧୁକ ଗୁଳି ଏ ଯୁବପିଢ଼ି ଖାଇନାହାନ୍ତି। ଏ ଯୁବପିଢ଼ି ଖାଇନାହାନ୍ତି ଚାବୁକ ପାହାର, ଏ ଯୁବପିଢ଼ି ଖାଇନାହାନ୍ତି ଲାଠିର ପ୍ରହାର। ନିଜର ରକ୍ତକୁ ବଳିଦାନ ଦେଇ ଏ ଦେଶକୁ ସ୍ୱାଧୀନ ଆଣି ଦେଇଥିଲେ ମହାପୁରୁଷମାନେ। ଆଜି ଅମର ଅକ୍ଷରରେ ତାଙ୍କ ନାମ ଲିପିବଦ୍ଧ ହେଇଯାଇଛି, ହେଲେ ଏ ଯୁବପିଢ଼ିମାନେ ଆଜି ବି ଶୋଇ ରହୁଛନ୍ତି। ଆଜି ହେଉଛି ଆମ ପାଇଁ କେବଳ ଗୋଟିଏ ସାଧାରଣତନ୍ତ୍ର ଦିବସ ନୁହେଁ, ଏ ପ୍ରତ୍ୟେକ ଭାରତର ନାଗରିକମାନଙ୍କର, ପ୍ରତ୍ୟେକ ଭାରତୀୟ ସାଧାରଣ ଲୋକମାନଙ୍କର ଇଏ ହେଉଛି ଗୋଟିଏ ଦିବସ। ଆଜ୍ଞା, ସେତେବେଳେ ନଥିଲା ଡିଜେ, ରୋଷଣୀ, ବାଣ ଫୁଟା। ସେତେବେଳେ ଥିଲା ଘଣ୍ଟ ହୁଳହୁଳିରେ ଆଉ ଶଙ୍ଖ ନାଦରେ ସାରା ଭାରତବର୍ଷ ଦୁଲୁକି ଉଠିଥିଲା। ଆଉ ଆଜିର ଦିନକୁ ଆମେ କାହିଁକି ପାଳନ କରୁଛନ୍ତି ନା, ଇଏ ହେଉଛି ସାଧାରଣତନ୍ତ୍ର। ଆମେ 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ପାଇଲା, କିନ୍ତୁ 1950 ମସିହା ଜାନୁଆରୀ 26ରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମେ ଗୋଟେ ଶୃଙ୍ଖଳିତ ଭାବେ ଆମେ ସ୍ୱାଧୀନତା ପାଇଯାଇଥିଲେ ସତ, ହେଲେ ଶୃଙ୍ଖଳା କ'ଣ ଆମ ଭିତରେ ନିୟନ୍ତ୍ରିତ ହୋଇନଥିଲା। ଗୋଟେ ସମ୍ବିଧାନ ପ୍ରସ୍ତୁତି ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଭାରତୀୟ ସମ୍ବିଧାନ ପ୍ରସ୍ତୁତି ପାଇଁ। ଏଥିପାଇଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ କଥା କୁହନ୍ତୁ କି ଡକ୍ଟର ସଚିଦାନନ୍ଦ ସିଂହାଙ୍କ କଥା କୁହନ୍ତୁ, ଅସ୍ଥାୟୀ ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେମାନଙ୍କ ନେତୃତ୍ୱକୁ ନେଇକି ଗୋଟିଏ ସମ୍ବିଧାନ ପ୍ରସ୍ତୁତ ହେଇଥିଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଭାରତୀୟ ସମ୍ବିଧାନ ବିଶ୍ୱର ବୃହତ୍ତମ ଲିଖିତ ସମ୍ବିଧାନ ରୂପେ ପରିପାଳିତ ହୋଇଥିଲା, ଯାହାକୁ ଆଜି ପାଳନ କରି ଭାରତୀୟ ନ୍ୟାୟ ସଂସଦରେ ସମସ୍ତେ ଖୁସିରେ ଅଛନ୍ତି। ଗୋଟିଏ ଭାରତୀୟ ନ୍ୟାୟପାଳିକା କହେ, ଭାରତର ସମ୍ବିଧାନର ମୁଖବନ୍ଧ କହେ, "We the people of India, having solemnly resolved to constitute India into a sovereign, socialistic, democratic republic to secure all citizen." ଭାରତରେ ନିଷ୍ପେଷିତ, ଦଳିତ, ଯୋଗ୍ୟତା ସମସ୍ତଙ୍କୁ ଗୁରୁତ୍ୱ ଦିଏ। ଭାରତରେ ଗୋଟିଏ ଭାରତର ନ୍ୟାୟପାଳିକା କହେ, 100 ଦୋଷୀ ଖସି ଯାଉ ପଛକେ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଆଜ୍ଞା, ସମସ୍ତଙ୍କୁ ମୋର ଯୁବପିଢ଼ିଙ୍କୁ ନିବେଦନ, ଆଜିର ଭଳି ଦିନରେ ଆପଣ ଶୋଇକି ରୁହନ୍ତୁ ନାହିଁ। ଜାଗ୍ରତ ହୁଅ, ଜାଗ୍ରତ ହୁଅ, ଉଠ। ଏବେ ରାତି ପାଇଲାଣି, ଆଉ ଶୁଅ ନାହିଁ। ତମେ ସ୍ୱାଧୀନତାଟାକୁ ଉପଭୋଗ କରିଛ, ପରାଧୀନକୁ ଅନୁଭବ କରିନାହ। ସେଥିପାଇଁ ତମ ଶରୀର ଭିତରେ, ତମ ହୃଦୟ ଭିତରେ ତ୍ୟାଗ ଆଉ ବଳିଦାନର ମହତ୍ଵ କିଛି ବାସୁନି। ସେମାନଙ୍କୁ ମନେ ପକେଇବା ପାଇଁ ଆଜିର ଦିନକୁ ପାଳନ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ମା ଭାରତୀ।